आचरण विधि को खुल्लम खुल्ला उल्लंघन करुछंती बॉबी और सुशांत। शह शह विद्युत कर्मचारी को नहीं दलियों प्रचार में व्यस्त बीजेडी नेता। निर्वाचन कमिशन एमानंक विरुद्ध रे नेबे की दृढ़ कार्यानुष्ठान। संबलपुर रे बिजु जनता दल भोट राजनीति रे जीतिबा पई किछि भी करबाकू प्रस्तुत। कळे बळे कौशले निर्वाचनी मैदान रे बाजीमात करबाकू शासक दल ओ एहार नेता आचरण विधि को खुल्लम खुल्ला उल्लंघन करुछंती। संबलपुर संसदीय क्षेत्र रे बीजेडी निज सांगठनिक संपादक को प्रार्थी करिछि किंतु अनेक विरोध रो सामना करबाकू पडुछि बबिंकू। एपरी कि संबलपुर लोकसभा क्षेत्र रे तीनोटी विधानसभा रे दल निज प्रार्थी परिवर्तन कला आउ एबे हारिबार भय एपरी घारिछि। टीपीसीओडीएल रो शह शह विद्युत कर्मचारी को नहीं दलय प्रचार रे लागि पडिछंती सुशांत ओ बबी। बबी बाबूंकू हारिबार भय एपरी घारिछि जे वीडियो कॉल रे प्रचार करबाकू पछाउ नाहंती। ଆଜ୍ଞା ଆମେ ବହୁତ ଖୁସି ଅଛୁ ବିଜୁ ସାମୁଖ୍ୟର ଯେଉଁ ସଂଗଠନ ତରଫରୁ ଯେଉଁ ମିଟିଂଟି କରାଗଲା ବହୁତ ଭଲ ଲାଗିଲା। ଏଣୁ ଆମେ ସମସ୍ତେ ଏକତ୍ରିତ ଭାବରେ ମିଳିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଇ ସେବା ହେଉଛି ବିଜେଡି ପାଇଁ ବୈଠକ ଆଉ ପ୍ରଚାର କରିବା। ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ରାମଚଣ୍ଡୀ ପୀଠରେ ଶହ ଶହ ବିଦ୍ୟୁତ କର୍ମୀଙ୍କୁ ନେଇ ଦଳୀୟ ପ୍ରଚାରରେ ବ୍ୟସ୍ତ ସୁଶାନ୍ତ ବବି ନିର୍ବାଚନ ହାରିବା ଭୟରେ ଆଦର୍ଶ ଆଚରଣ ବିଧିକୁ ଖୁଲ୍ଲମ ଖୁଲ୍ଲା ଉଲ୍ଲଙ୍ଘନ କରୁଛନ୍ତି ବିଜେଡି ନେତା। କାମ ଲୋକ କରୁଛନ୍ତି ଆଜ୍ଞା କାମ ଏଠି କ'ଣ ଆପଣ ଏଇଠି ଏଇଠି ଯେତେ ଲୋକ ଦେଖୁଛନ୍ତି ଶୁଣନ୍ତୁ ଆଜ୍ଞା ଏଠି ଯେତେ ଲୋକ ଦେଖୁଛନ୍ତି କ'ଣ ସେତିକି ଲୋକ ଆଜ୍ଞା ନାଇଁ ଆମର ସେମି ଗଭର୍ଣ୍ଣମେଣ୍ଟ ଏବେ ତ ଟାଟା କମ୍ପାନୀ ହେଇଗଲା ଅଛି ସରକାରଙ୍କର ସେୟାର ଅଛି ପ୍ରଚାର କରୁନୁ ଆମେ ନାଇଁ ନାଇଁ ମିଟିଂ ବି ନୁହଁ ଏଇଟା ୟୁନିଅନ୍ ମିଟିଂ ଆପଣ ଦେଖନ୍ତୁ ବୋର୍ଡ ଲାଗିଛି ନାଇଁ ଆଜ୍ଞା ବିଧାୟକ ପ୍ରାର୍ଥୀ ସେ ଯିଏ ବି ହୁଅନ୍ତୁ ସେ ଗେଷ୍ଟ। ଗୋଟେ ପଟେ ଖରା ଗରମରେ ଠିକ୍ ଭାବେ ବିଦ୍ୟୁତ୍ ନ ଯୋଗାଇ ବାରମ୍ବାର ବିଦ୍ୟୁତ୍ କାଟିବା ଭଳି ଅଭିଯୋଗ କରୁଛନ୍ତି ଲୋକେ। ଏପଟେ ବିଜେଡି ପାଇଁ ବ୍ୟସ୍ତ ବିଦ୍ୟୁତ୍ କର୍ମଚାରୀ ଡ୍ୟୁଟିରେ ଥାଇ ଏତେ ସଂଖ୍ୟାରେ କର୍ମଚାରୀ ରାଜନୈତିକ ସଭାରେ ଯୋଗ ଦେବା ପାଇଁ କିଏ ପରମିସନ ଦେଇଛି ତାକୁ ନେଇ ଉଠୁଛି ପ୍ରଶ୍ନ। ନା ନା ବିଧାୟକ ସହିତ କିଛି ଆମର ଆଲୋଚନା ହେଇନି ବିଧାୟକ ସହିତ ଆଲୋଚନା ହେଇନି ଆମର ଏଇଟା ହେଉଛି ଓଡ଼ିଶା ରାଜ୍ୟ ବିଦ୍ୟୁତ ଶ୍ରମିକ କର୍ମଚାରୀ ମହାସଂଘର ଆମର ମାସିକ ମୁଁ ହେଉଛି ମୁଁ ଡ୍ୟୁଟିରେ ନାହିଁ ନା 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 ଡ୍ୟୁଟିରେ ନାହାନ୍ତି ଆମର ସବୁ ଯେଉଁ ଡ୍ୟୁଟି ଶେଷ କରିକି ଆସିଛନ୍ତି ନିଜର ଟାଇମ୍ରେ କେଉଁ ଅଫିସ ଗାଡ଼ି ତ କିଛି ଆସିନି ନା ନା ବାହାରେ ଟିଭି ସୋଲ ଗାଡ଼ି ଆସିଛି ଅନ୍ୟ ଗାଡ଼ି ଏଇଟା ଗାଡ଼ି ଥିବ ଏଇଠି ଏଇ ଏଇ କୋଶଳା ଗାଡ଼ି ସରକାରଙ୍କ ସହ ଭାଗିଦାରରେ ଚାଲୁଥିବା ବିଭାଗର କର୍ମଚାରୀ କରୁଛନ୍ତି ଶାସକ ଦଳ ପାଇଁ ପ୍ରଚାର। ନିର୍ବାଚନ କମିଶନ ଏମାନଙ୍କ ବିରୋଧରେ ନେବେ କି ଦୃଢ଼ କାର୍ଯ୍ୟାନୁଷ୍ଠାନ ନା ଶାସକ ଦଳ ହାତରେ କ୍ଷମତା ଥିବାରୁ ବିଜେଡିର ନେତା କିଛି ବି କରିବା ପାଇଁ ଯୋଗ୍ୟ। ବ୍ୟୁରୋ ରିପୋର୍ଟ ଅର୍ଗସ ଡିଜିଟାଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।